ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shraddha kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସମସ୍ତଙ୍କ ପସନ୍ଦର ଆଳୁ ଚପ୍ର ରେସିପି। ଓଡ଼ିଶା ଲୋକଙ୍କୁ ଆଳୁ ଚପ୍ ବହୁତ ହି ପସନ୍ଦ। ଆଉ ଏଇ ବର୍ଷା ପାଗରେ ମୁଢ଼ି ସହ ଯଦି ଟିକେ ଆଳୁ ଚପ୍ ହେଇଯାଏ ନା, ତ ପୁରା ଜମିଗଲା। ତ ଆସନ୍ତୁ ବନେଇବା ଦୋକାନ ଭଳି ଉପରେ କ୍ରିସ୍ପି, ଭିତରେ ନରମ ଆଳୁ ଚପ୍ର ରେସିପି। ସାଙ୍ଗମାନେ, ମୋ ପରି ଟେଷ୍ଟି ଟେଷ୍ଟି ଆଳୁ ଚପ୍ ବନେଇବା ପାଇଁ ଭିଡ଼ିଓଟି ଆଦୌ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ like, comment, share and subscribe କରିବେ। ଆଉ ନୂଆ ନୂଆ ଭିଡ଼ିଓ ପାଇଁ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ବର୍ତ୍ତମାନ ମୁଁ ଏଠି ଆଳୁ ଚପ୍ ପାଇଁ ସବୁକିଛି ସାମଗ୍ରୀ ନେଇ ନେଇଛି। ଆଳୁ ଚକଟା, ଅଦା ରସୁଣ ପେଷ୍ଟ, ପିଆଜ କଟା ଆଉ ଭୃସୁଙ୍ଗା ପତ୍ର। ବର୍ତ୍ତମାନ ଗ୍ୟାସରେ ଗୋଟିଏ କଢ଼େଇ ବସେଇ ସେଥିରେ ଅଧା କପ୍ ରିଫାଇନ୍ ଅଏଲ୍ ନେଇ ନେଇଛି। ଏବେ ତେଲଟି ଭଲ ଭାବରେ ଗରମ ହେଇ ଆସିଲାଣି। ଏଥିରେ କିଛି ଭୃସୁଙ୍ଗା ପତ୍ର ପକାଇ ଭଲ ଭାବରେ ଭାଜି ନେଲି। ବର୍ତ୍ତମାନ ଏଥିରେ ପିଆଜ କଟା ଦେଇ ଭଲ ଭାବରେ ଭାଜିବି। ପିଆଜଟି ଗୋଲ୍ଡେନ୍ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟଟିକୁ ଦେଇଦେବି ଆଉ ଏହାକୁ ଭଲ ଭାବରେ ଗୋଳେଇ ଚାଲିବି। ଏବେ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଆଉ କିଛି କସ୍ତୁରୀ ମେଥି ଦେଇ ଭଲ ଭାବରେ କଷି ଚାଲିବି। ଏବେ ଏଥିରେ 1 ଚାମଚ ଗରମ ମସଲା ଦେଇ ଏହାକୁ ପୁଣି ଭଲ ଭାବରେ କଷି ନେବି। ସିମ୍ ଆଞ୍ଚରେ ମସଲାକୁ ରଖି ଯେତେ ଅଧିକା କଷିବା, ରେସିପିର ଟେଷ୍ଟ ସେତେ ଭଲ ଆସେ। ଏବେ ଏଠି ମୋ ମସଲାଟି ପୁରା ଭଲ ଭାବରେ ହେଇଗଲାଣି। ଏହାକୁ ଆଳୁ ଚକଟା ରଖିଥିବା ପ୍ଲେଟ୍ ଉପରକୁ କାଢ଼ି ନେବି। ମସଲାଟି ହାଲକା ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ଆଳୁ ମସଲା ଆଉ ଭୃସୁଙ୍ଗା ପତ୍ରକୁ ଭଲ ଭାବରେ ଗୋଳାଇ ନେବି। ଏବେ ମୋର ଏଠି ଆଳୁ ମସଲା ଭଲ ଭାବରେ ରେଡ଼ି ହେଇଗଲା। ଏହାକୁ ମୁଁ ଆଳୁ ଚପ୍ ପାଇଁ ଛୋଟ ଛୋଟ ସେପ୍ ଦେଇଦେବି। ହାତରେ ଅଳ୍ପ ଟିକେ ତେଲ ଲଗେଇ ଛୋଟ ଛୋଟ ଚେପ୍ଟା ଚେପ୍ଟା ସେପ୍ ଦେଇଦେବା, ପୁରା ଦୋକାନ ଭଳିଆ ଆଳୁ ଚପ୍ କରିବା ପାଇଁ। ଏବେ ମୁଁ ସବୁ ଆଳୁ ମସଲାକୁ ଆଳୁ ଚପ୍ର ସେପ୍ ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗୋଟିଏ ବାଉଲରେ ଛୋଟ ଚାମଚରେ 4 ଚାମଚ ବେସନ ଦେଇଛି। ଆପଣମାନେ ଯଦି ଗୋଟିଏ ବଡ଼ ଚାମଚ ନେଉଛନ୍ତି, ସେଥିରେ 2 ଚାମଚ ଦେଲେ ବି ଚଳିବ। ଏଥିରେ 1 ଚାମଚ ଲୁଣ, 1 ଚାମଚ ଜିରା ଗୁଣ୍ଡ, ଗୋଟେ ଚୁଟକି ଖାଇବା ସୋଡ଼ା ଦେଇ ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ କିଛି ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବି, ଯେମିତିକି ଏହା ଗୋଟିଏ ସ୍ମୁଥ୍ ପେଷ୍ଟ ଭଳି ହେଇଯିବ। ବେଟରଟି ଏମିତି ହିଁ ରଖିବେ, ଦେଲେ ଆମର ଆଳୁ ଚପ୍ର ଉପରଟି ବହୁତ କ୍ରିସ୍ପି ହେବ। ଏବେ ଆମର ବେସନ ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସରେ ମୁଁ ଗୋଟେ କରେଇ ନେଇ ସେଥିରେ କିଛି ତେଲ ନେଇନେଲି। ତେଲଟିକୁ ସିମ୍ ଆଞ୍ଚରେ ବସେଇ ଏଥିରେ ଗୋଟେ ଟୋପା ବେସନ ପକାଇବି। ବେସନଟି ଯଦି ସାଙ୍ଗେ ସାଙ୍ଗେ ଏହିପରି ଉପରକୁ ଉଠି ଆସେ, ତ ଆମେ ଜାଣିବା ଯେ ତେଲଟି ଆମର ଆଳୁଚପ୍ ଛାଣିବା ପାଇଁ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ରଖିଥିବା ଆଳୁ ମସଲାକୁ ବେସନରେ ବୁଡ଼ାଇ ଗୋଟିଏ ଗୋଟିଏ କରି ତେଲରେ ଛାଣିବି। ତେଲଟି ସିମ୍ ଆଞ୍ଚରେ ହିଁ ରହିବ। ଆଳୁଚପ୍ ଗୁଡ଼ିକୁ ଏମିତି ହିଁ ହାଲକା ହାଲକା ନାଡ଼ି ଚାଲିଥିବେ, ନହେଲେ ସେ ଗୋଟେ ପାରି ଲାଲି ପଡ଼ିଯିବ ଆଉ ଭିତରଟି କଞ୍ଚା ରହିଯିବ। ଏବେ ଆଳୁଚପ୍ଟିକୁ ଛାଣତାରେ ଛାଣି ନେବା। ଦେଖିପାରୁଥିବେ, ଆଳୁଚପ୍ ଗୁଡ଼ିକ କେତେ କ୍ରିସ୍ପି ହେଇଛି। ପ୍ରସ୍ତୁତ ହେଇଗଲା ଦୋକାନ ଭଳି କ୍ରିସ୍ପି ଆଳୁଚପ୍। ଭିତରେ ନରମ, ଉପରେ କ୍ରିସ୍ପି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ମୁଁ ତ ଆମ ଘରେ ବନେଇ ନେଲି। ଆପଣମାନେ ବି ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କ ଘର ଲୋକଙ୍କ ମନ ଖୁସି କରେଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ତ ଆମେମାନେ ଆଗକୁ ଯାଉ। ଆପଣମାନେ ଯଦି ସପୋର୍ଟ ନ କରିବେ, ମୁଁ ନୂଆ ନୂଆ ଭିଡ଼ିଓ କେମିତି ନେଇକି ଆସିବି? ଆପଣମାନେ ଯଦି କିଛି ଅଲଗା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିହାତି ଦେବି। ବାଏ ବାଏ ସାଙ୍ଗମାନେ, ଦେଖା ହେବ ପୁଣି ନୂଆ ଏମିତି ଗୋଟିଏ ମଜାଦାର ଭିଡ଼ିଓରେ।